କଣ ସାନ ପୁଅ ବୋଲି ମୋର କିଛି ଅଧିକାର ନାହିଁ। ହଁ ହଁ ତୁ ଘରର ସାନ ପୁଅ, ଅଧିକାର କିଛି ନାହିଁ। ମୁଁ କଣ ଘରର ସାନ ପୁଅ ବୋଲି ଏଇ ବର୍ଷ ଯାତ୍ରା ଦେଖିପାରିଲି ନାହିଁ। ହଁ ହଁ ତୁ ଘରର ସାନ ପୁଅ, ତୋ ପାଇଁ ଡ୍ରେସ୍ ଏଇ ବର୍ଷ ହେଇପାରିବନି। ତୁ ଖାଲି ଯାତ୍ରା ଦେଖିବୁ ପୁରୁଣା ଡ୍ରେସ୍ ପିନ୍ଧିକିନି, ବୁଝିଲୁ? No, I'm telling you. ମୁଁ କଣ ଘରର ସାନ ପୁଅ ବୋଲି ମତେ ଡ୍ରେସ୍ ଦଉନ, ଦେଖେ ମତେ ଡ୍ରେସ୍ ଆଣିଦିଅ। ଆରେ ଭାଇ କଣ ମନ ଦୁଃଖରେ ବଇଛୁ? ଭାଇ ଜାଣିଛୁ ମୋର କେତେ ଦୁଃଖ କଣ? ଏ ଆମ ଘରେ ପୁରା ମୋ ସାନ ପୁଅ ବୋଲି ମତେ ଅଣଦେଖା କରୁଛନ୍ତି। ମତେ ଏଇ ବର୍ଷ ଡ୍ରେସ୍ ଦେବେନି ଯାତ୍ରାକୁ। ମୁଁ କାନ୍ଦୁନି ତମ ଘରେ ତୁ ଗୋଟେ ଗତିକିଆ ପୁଅ, ମତେ ସାନ୍ତନା ଦଉଛୁ? ହଁ ହଁ ତୋତେ ଦିଆଯିବନି କିଛି। ଆରେ ପୁଅ ତୁ ପରା ଘରର ସାନ ପୁଅ, ତୋ ପାଇଁ ଏଥର ଡ୍ରେସ୍ ହବନି। ତୁ ବଡ଼ ହୋଇଯା, ତୋ ପାଇଁ ଡ୍ରେସ୍ ହବ। ଦେଖେ ଦେଖେ ରେ ମୋ ନୂଆ ଡ୍ରେସ୍ ତୋ ପାଇଁ ନାହିଁ। अभी मजा आएगा ना।